काफेरे मिळुची घरोई स्वादिष्ट खाद्य मन मोहुची मांक हात रंधा तरकारी मिशन शक्ति सहायता रे होटल करी गुजरण मेंटाउछंती एसएसजी सदस्य चर्चारे कोरापुट जिला पटांगी ब्लॉक कुंदुली गांव रो दुर्गा एसएसजी होटल कुंदुली हाट ठारे होटल खोली समस्तंकर प्रिय भाजन होई पारिछंती एसएसजी सदस्य स्वच्छता रखिबा सह स्वादिष्ट खाद्य और टेस्टी कॉफी विक्रय करी ग्राहकों को पालटी छंती प्रथम पसंद राज्य सरकारों को सहायता ओडिशा जीविका मिशन रो सहयोग रे होटल करी रोजगार करी पारु छंती महिला निजे उपार्जन करबा सह अन्य मानन को मध्य दे पारि छंती रोजगार ସମୟ ବଦଳି ଯାଇଛି ଗାଁ ଗହଳିର ମହିଳାମାନେ ଘରୁ ପାଦ କାଢି ନିଜେ ରୋଜଗାର କରିବା ସହ ପରିବାର ଚଳାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଆର୍ଥିକ ସ୍ତରରେ ଭାଗିଦାରୀ ସାଜିଛନ୍ତି ଏସ୍ଏସ୍ଜି ମହିଳା ଓଏଲ୍ଏମ୍ ପକ୍ଷରୁ ଯୋଗାଇ ଦିଆଯାଇଛି ସହାୟତା ଅର୍ଥ ଯେଉଁ ଅର୍ଥକୁ ବିନିଯୋଗ କରି କୁନ୍ଦୁଲି ହାଟପଦାରେ ଖୋଲିଛନ୍ତି ହୋଟେଲ ପ୍ରାୟ 10 ଜଣ ମହିଳା ଏକାଠି ହୋଇ ଏସ୍ଏସ୍ଜି ଗଠନ କରି ପ୍ରଥମେ ତାଲିମ ନେଇଥିଲେ ପରେ ଦୋକାନ ଖୋଲି ଅତ୍ୟାଧୁନିକ ପ୍ରଣାଳୀରେ ସ୍ୱାଦିଷ୍ଟ କଫି ପ୍ରସ୍ତୁତ କରି ଗ୍ରାହକଙ୍କୁ ପରଷୁଛନ୍ତି ଏହାସହ ବିଭିନ୍ନ ପ୍ରକାରର ମିଠା ମିଲ୍ସ ଟିଫିନ୍ ପ୍ରସ୍ତୁତ କରି ବିକ୍ରୟ କରୁଛନ୍ତି ଏସ୍ଏସ୍ଜି ମାମାନେ ଅଧିକରୁ ଅଧିକ ସ୍ୱାବଲମ୍ବୀ ହୋଇପାରୁଛନ୍ତି ଆଉ ବାହାରକୁ କୁଲି କାମ ଯେଉଁ କରିବା ପାଇଁ ଯାଉଥିଲେ ସେ କୁଲି କାମ କରିବା ପାଇଁ ବାହାରକୁ ନ ଯାଇକି ନିଜ ପରିବାର ସହିତ ଆନନ୍ଦରେ ରହୁଛନ୍ତି ଆଉ ବାକି ଆମର କ୍ୟାଣ୍ଟିନ୍ ମଧ୍ୟ ଦିଆଯାଉଛି ଯେଉଁମାନେ କି ଆମର 10 ଜଣ କି 20 ଜଣ ଏସ୍ଏସ୍ଜି ମାମାନେ ମିଶିକିରି ନିଜେ ରୋଷେଇ କରିକି ସେ କ୍ୟାଣ୍ଟିନ୍ ଚଲାଉଛନ୍ତି ଯାହାକି ଆଜି ପର୍ଯ୍ୟନ୍ତ ମାନେ ସମସ୍ତ ଏସ୍ଏସ୍ଜି କଟିଆରେ ଥିବା ସମସ୍ତ ଏସ୍ଏସ୍ଜି ଏବଂ ଆମର ବର୍ଡ଼ର ଭିଲେଜ ଯେଉଁଟା କୁହାଯାଉଛି ବର୍ଡ଼ର ଭିଲେଜ ମାଆମାନେ ଆଜି ଆମର ଓଡ଼ିଶା ସରକାରଙ୍କୁ ଚିହ୍ନି ପାରିଛନ୍ତି ଯେଉଁପରେ ଓଡ଼ିଶା ଜୀବିକା ମିଶନ ତାର କଥା ଜାରି ରଖିଅଛି ତାଙ୍କର କିଭଳି ଭାବରେ ତାଙ୍କ ନିଜ ଗୋଡ଼ ନିଜ ଠିଆ ହେବେ ସେ ବି ମଧ୍ୟ ଜାରି ରଖିଅଛି ତେଣୁ ଓଡ଼ିଶା ଜୀବିକା ମିଶନ ବିଶ୍ୱସ୍ତରୀୟ ବିଭାଗ ଓଡ଼ିଶା ସରକାର ସବୁବେଳେ ତାଙ୍କ ପଛରେ ଆମେ ଲାଗି ଆସୁଅଛୁ ପୁରୁଷ ପ୍ରାଧାନ୍ୟ ସମାଜରେ ଏବେ ମହିଳା ନିଜକୁ ସଶକ୍ତ କରିପାରିଛି ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କୁ ରୋଜଗାର ଯୋଗାଇ ପାରୁଛନ୍ତି ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ ନନ୍ଦିଘୋଷ ଟିଭି।